ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କର କୁମ୍ଭ ରାଶି କି କିମ୍ବା ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କ ସାଙ୍ଗସାଥି କିମ୍ବା ଆପଣଙ୍କ ବନ୍ଧୁବାନ୍ଧବରେ କୌଣସି ବ୍ୟକ୍ତିର କୁମ୍ଭ ରାଶି କି, ଯଦି ଆପଣଙ୍କ ଚତୁଃପାର୍ଶ୍ୱରେ କୌଣସି କୁମ୍ଭ ରାଶି ବ୍ୟକ୍ତିମାନେ ରହୁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଏବଂ ସେଇ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଚିନ୍ତା କରନ୍ତି, ମୋତେ ସମସ୍ତେ ଖରାପ ଭାବୁଛନ୍ତି, ମୋ ବିଷୟରେ ସମସ୍ତେ ଖରାପ ଚିନ୍ତା କରୁଛନ୍ତି, ଏହା ହେଉଛି ସେମାନଙ୍କର କର୍ମ, କିନ୍ତୁ ମୁଁ କାହାର ଖରାପ ଚିନ୍ତା କରିବି ନାହିଁ, ଏହା ହେଉଛି ମୋର ଧର୍ମ। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଏହା ହିଁ ଚିନ୍ତା କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କାରଣ ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନ ବିଷୟରେ ସମ୍ପୂର୍ଣ୍ଣ ଭାବେ କହିବାକୁ ଯାଉଛୁ ଏବଂ ସେମାନଙ୍କ ଜୀବନରେ କ'ଣ କରିବା ଦ୍ୱାରା ପରିବର୍ତ୍ତନ ହେବ ସେ ବିଷୟରେ ଜାଣିବା। ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ କରିବାକୁ ଯାଉଛି ଏବଂ ସେମାନଙ୍କ ଜୀବନର ପ୍ରକୃତ ଘଟଣା କ'ଣ, ଜୀବନରେ କ'ଣ ସବୁ ଘଟୁଛି, ସେମାନଙ୍କର ଭବିଷ୍ୟତବାଣୀ କ'ଣ ରହିଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ଏବଂ କୁମ୍ଭ ରାଶି ବ୍ୟକ୍ତିମାନେ କ'ଣ କଲେ ସେମାନଙ୍କ ପାଇଁ ଭଲ ରହିବ, ସେମାନଙ୍କ ଜୀବନରେ କ'ଣ ସବୁ ସମସ୍ୟା ରହିଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ଆଜିର ଏହି ଭିଡ଼ିଓରେ। ଯଦି ଆପଣଙ୍କର କୌଣସି ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ସେମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିବାର ଗୋଟିଏ ଛୋଟିଆ ପ୍ରୟାସ କରନ୍ତୁ। ଦର୍ଶକ ବନ୍ଧୁ, କୁମ୍ଭ ରାଶିଟି ହେଉଛି ରାଶି ଚକ୍ରର 11ତମ ରାଶି। ଏହି ରାଶିର ରାଶିଆଧିପତି ହେଉଛନ୍ତି କର୍ମର ଦାତା, ନ୍ୟାୟର ଦାତା ପ୍ରଭୁ ଶନିଦେବ। ପ୍ରଭୁ ଶନିଦେବ ବହୁତ ଶକ୍ତ ଏବଂ ବହୁତ କଠୋର ବୋଲି ଲୋକମାନେ ଚିନ୍ତା କରିଥାନ୍ତି, କିନ୍ତୁ ପ୍ରଭୁ ଶନିଦେବ କାହାରି କେତେବେଳେ ଖରାପ ଚିନ୍ତା କରନ୍ତି ନାହିଁ କି ଖରାପ କର୍ମର ସହ୍ୟ ମଧ୍ୟ କରନ୍ତି ନାହିଁ। ପ୍ରଭୁ ଶନିଦେବ କର୍ମ ଅନୁଯାୟୀ ଫଳ ଦେଇଥାନ୍ତି, ସେଥିପାଇଁ ଭଗବାନ ଶନିଦେବଙ୍କୁ କର୍ମର ଦାତା ଏବଂ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଯଦି ଆପଣ ଠିକ୍ କାମ କରିବେ, ନ୍ୟାୟରେ ଥିବେ, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଯେଉଁମାନେ ଭୁଲ କାମ କରନ୍ତି, ପାପ କରିଥାନ୍ତି, ସେମାନଙ୍କୁ ଭଗବାନ ଶନିଦେବ ହିଁ ନ୍ୟାୟ ଦେଇଥାନ୍ତି। ଭଗବାନ ଶନିଦେବଙ୍କର କୃପା ଯେଉଁମାନଙ୍କ ଉପରେ ଥାଏ, ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ କେବେ କୌଣସି ବ୍ୟକ୍ତିମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଖରାପ ବ୍ୟବହାର କରନ୍ତି ନାହିଁ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଜାଣିଥିବେ, ଆପଣମାନେ ସହଜରେ କୌଣସି ବ୍ୟକ୍ତିଙ୍କୁ ଖରାପ କଥା କୁହନ୍ତି ନାହିଁ କିମ୍ବା ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଖରାପ କଥା କହିଥାଏ, ଆପଣ ସହି ମଧ୍ୟ ପାରନ୍ତି ନାହିଁ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥିବ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ, ଆପଣ କୌଣସି ବ୍ୟକ୍ତିର କଟୁ କଥା ସହିପାରିବେନି। ଆପଣମାନେ ବହୁତ ସରଳ, ସଚ୍ଚୋଟ ଏବଂ ନିରୀହ ସ୍ୱଭାବର ହୋଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ନିଜଠାରୁ ଅଧିକ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିଥାନ୍ତି, ଠିକ୍ କି ନାହିଁ ଥରେ ଚିନ୍ତା କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିଥାନ୍ତି, କିନ୍ତୁ ନିଜ ପରିବାରମାନଙ୍କ ବିଷୟରେ ଚିନ୍ତା କରିନଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ କାହାରି ଦୁଃଖ କଷ୍ଟ ସମସ୍ୟା ସହିପାରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ବେଳେବେଳେ କୁମ୍ଭ ରାଶି ବ୍ୟକ୍ତିମାନେ ବହୁତ ରାଗି ଯାଇଥାନ୍ତି ଏବଂ ପାଟିରୁ କଟୁ ଶବ୍ଦ ମଧ୍ୟ ବାହାର କରିଥାନ୍ତି, କିନ୍ତୁ କୌଣସି ବ୍ୟକ୍ତିର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିମାନେ ସଦାସର୍ବଦା ପରୋପକାରୀ ହୋଇଥାନ୍ତି। ଯେଉଁ ଜାଗାରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ସ୍ନେହ, ସମ୍ମାନ, ପ୍ରେମ ନ ମିଳେ, ସେମାନେ ସମ୍ପର୍କ କାଟି ଦେଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଅଧିକ ସ୍ନେହ, ଶ୍ରଦ୍ଧା, ପ୍ରେମ, ଆପଣାପଣ ଖୋଜିଥାନ୍ତି। ଯାହାକୁ ଥରେ ନିଜର ଭାବି ଦିଅନ୍ତି, ତାଙ୍କର ସବୁ କଥାକୁ ସହିଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଏବଂ ସେମାନଙ୍କ ପାଇଁ ସବୁ ସୀମା ଲଙ୍ଘନ କରି ସାହାଯ୍ୟ ପାଇଁ ଆଗେଇ ଯାଆନ୍ତି କୁମ୍ଭ ରାଶି ବ୍ୟକ୍ତିମାନେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ଜୀବନୀ କଥା ଏବଂ ଆଗକୁ କ'ଣ ସବୁ ଘଟିବ, ଭାଗ୍ୟରେ କ'ଣ ରହିଛି, ଭବିଷ୍ୟତ କ'ଣ ରହିଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଜିର ଭିଡ଼ିଓରେ ଆମେ ଜାଣିବା। ଏବଂ ଯଦି ଆପଣମାନେ ଭୋଳାନାଥଙ୍କୁ, ପ୍ରଭୁ ଶନିଦେବଙ୍କୁ ଭରସା ବିଶ୍ୱାସ କରନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ, ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଧ୍ୟାନ ଦିଅନ୍ତୁ। ଏହି ଭିଡ଼ିଓଟି ଆପଣଙ୍କର ଜନ୍ମ ରାଶି କିମ୍ବା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣମାନେ ନିଜ ଭାଗ୍ୟରୁ ଏବଂ ଈଶ୍ୱରଙ୍କ ଠାରୁ ହିଁ ଧନ ପ୍ରାପ୍ତ କରିଥାନ୍ତି। ସର୍ବଦା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନ ବହୁତ ଭଲ ହୋଇଥାଏ ଏବଂ ଏମାନେ ବହୁତ ଭଲ ମଣିଷ ହୋଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ 29, 38, 47 ଏବଂ 57 ବର୍ଷ ବୟସ ବହୁତ ଶୁଭ ବର୍ଷ ହୋଇଥାଏ। ଏହି ବୟସ ଅତ୍ୟନ୍ତ ଶୁଭ ରହିଥାଏ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏବଂ ଏହି ବୟସରେ କୁମ୍ଭ ରାଶି ବ୍ୟକ୍ତିମାନେ ଅନେକ ଧନ ଲାଭର ଯୋଗ ରହିଥାଏ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଉପାୟଟି କହୁଛି, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ମନେ ରଖନ୍ତୁ, ଏହି ଉପାୟଟି ନିଶ୍ଚିନ୍ତ ଭାବେ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେବ। କୁମ୍ଭ ରାଶି ବ୍ୟକ୍ତିମାନେ ପ୍ରତ୍ୟେକ ଶନିବାର ଶିବ ମନ୍ଦିର ଯାଆନ୍ତୁ ଏବଂ ଭଗବାନ ଭୋଳାନାଥଙ୍କୁ ଶିବଲିଙ୍ଗରେ କଦଳୀ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଏହି କଥାଟି ସଦାସର୍ବଦା ମନେ ରଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଏହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ସହାୟକ ହେବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣମାନେ ସେତେବେଳେ ଗୋଟେ ସମ୍ପର୍କରୁ ଦୂରେଇଥାନ୍ତି ଯେତେବେଳେ ଆପଣ ଭାବନ୍ତି ଆପଣ ଆଉ ସହ୍ୟ କରିପାରିବେ ନାହିଁ। ଅତିରୁ ଇତି ହେଲା ପରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଯଦି ଉଚିତ ସମ୍ମାନ, ପ୍ରେମ, ଭଲ ପାଇବା ନ ମିଳିଥାଏ, ସେହି ସ୍ଥାନରୁ କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଦୂରେଇଥାନ୍ତି ଏବଂ କୁମ୍ଭ ରାଶି ବ୍ୟକ୍ତିମାନେ ବହୁତ କମ୍ ରାଗିଥାନ୍ତି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥିବ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣ ବହୁତ କମ୍ ରାଗିଥାନ୍ତି ଏବଂ ବହୁତ ବିଶ୍ୱସ୍ତ ହୋଇଥାନ୍ତି। ଆପଣ କାହାରି ବିଶ୍ୱାସରେ ବିଷ ଦେଇନଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ବହୁତ ସଚୋଟ ଏବଂ ନର୍ମ, ଭଦ୍ର ହୋଇଥାନ୍ତି। ଯଦି କୌଣସି ଭୁଲ କରିଥାନ୍ତି, ତେବେ ସେମାନେ ବହୁତ ଅନୁତାପ କରିଥାନ୍ତି ଏବଂ ଭୁଲକୁ ସହଜରେ ମାନି ନେଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣ ଯଦି କୌଣସି ଜାଗାରେ ଭୁଲ କରିଥାନ୍ତି, ତେବେ ଭୁଲ ମାଗିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଏହା ହେଉଛି ଆପଣଙ୍କ ରାଶିର ଗୋଟିଏ ମହତ୍ତ୍ୱ ଜିନିଷ। ଭଲ ଭାବରେ ଆପଣମାନଙ୍କର ଯଦି ଏହି ରାଶି ହୋଇଥିବ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ। ଯଦି ଆପଣଙ୍କର ଏହି ରାଶି ନୁହେଁ, ଆପଣଙ୍କ ସାଙ୍ଗସାଥି କିମ୍ବା ପରିବାର ଏହି ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା ଆପଣଙ୍କୁ ବହୁତ ଲାଭ ଦେବ। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ବିଶ୍ୱାସୀ ହୋଇଥାନ୍ତି ଏବଂ ସହଜରେ ବିଶ୍ୱାସ ଭାଙ୍ଗିନଥାନ୍ତି କିମ୍ବା ସେମାନଙ୍କ ବିଶ୍ୱାସ ଭାଙ୍ଗିଥିବା ଲୋକଙ୍କୁ ସହଜରେ କ୍ଷମା ମଧ୍ୟ କରିନଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ମନରେ କୌଣସି ଖରାପ ଚିନ୍ତାଧାରା ନଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ଟିକେ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ଯେଉଁ କଥାକୁ ଥରେ ଚିନ୍ତା କରିଥାନ୍ତି, ସେଇ କଥାକୁ ପୁରା କରିବା ପର୍ଯ୍ୟନ୍ତ ଲାଗିକି ରହିଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଖରେ ଏମିତି ଶକ୍ତି ଅଛି, ଯେଉଁ ଶକ୍ତି ସାହାଯ୍ୟରେ କୁମ୍ଭ ରାଶି ବ୍ୟକ୍ତିମାନେ ଛୋଟରୁ ବଡ଼ ହୋଇପାରନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ନିଜେ ପ୍ରୟାସ କରି ହିଁ ବହୁତ ବଡ଼ ସ୍ଥାନକୁ ଯାଇପାରନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି, କିନ୍ତୁ କୌଣସି ବ୍ୟକ୍ତିର ସାହାଯ୍ୟ ଖୋଜିନଥାନ୍ତି। ଭଗବାନ ଶନିଦେବଙ୍କ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଅତ୍ୟନ୍ତ ବୁଦ୍ଧିମାନ, ସରଳ, ସଚୋଟ ଏବଂ ସୁଶୀଳ ହୋଇଥାନ୍ତି। ନିଜ ବଳରେ, ନିଜ କର୍ମ ବଳରେ, ନିଜ ସାହସରେ, ଆତ୍ମବିଶ୍ୱାସରେ କୁମ୍ଭ ରାଶି ବ୍ୟକ୍ତିମାନେ ସବୁ କାର୍ଯ୍ୟ କରିଥାନ୍ତି ଏବଂ ଛୋଟରୁ ବଡ଼ ହେବାରେ ଉପାୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଭଲ ଭାବରେ ଜଣା। କୁମ୍ଭ ରାଶି ବ୍ୟକ୍ତିମାନେ ନିଜେ ହିଁ ନିଜର ଭାଗ୍ୟ ତିଆରି କରିଥାନ୍ତି। ଯଦି ଆପଣଙ୍କର କୁମ୍ଭ ରାଶି, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣଙ୍କର ସଦାସର୍ବଦା ନିଜେ ହିଁ ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି ଏବଂ ସଫଳ ମଧ୍ୟ ହୋଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଦୁଃଖରେ, କଷ୍ଟରେ, ଅସୁବିଧାରେ ଥାଆନ୍ତି। ଆପଣମାନେ ସଦାସର୍ବଦା ଦୁଃଖ କଷ୍ଟ ପାଉଥାନ୍ତି, କାରଣ ଏହା ହେଉଛି ଭଗବାନ ଶନିଦେବଙ୍କର ପରୀକ୍ଷା। ପ୍ରଭୁ ଶନିଦେବ କୁମ୍ଭ ରାଶିର ସ୍ୱାମୀ ହୋଇଥିବାରୁ ପ୍ରଭୁ ଶନିଦେବ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ସଦାସର୍ବଦା ପରୀକ୍ଷା ନେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଶନିଦେବ କୁମ୍ଭ ରାଶିଙ୍କୁ ପରୀକ୍ଷା କରି କରି ବହୁତ ଆଗକୁ ନେଇଯାଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଦୁଃଖ କଷ୍ଟ ପାଇବା ପରେ ଏମିତି ଏକ ସମୟ ଆସିଥାଏ, ଯେଉଁ ସମୟରେ ସେମାନେ ବହୁତ ଉପରକୁ ଯାଇଥାନ୍ତି ଏବଂ ବହୁତ ଡେଭଲପ୍ ହୋଇଥାନ୍ତି। ନିଜେ ନିଜକୁ ହିଁ ଖୋଜିଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ସେମାନଙ୍କ ଜୀବନରେ ବହୁତ ଆଗକୁ ଯାଇପାରନ୍ତି। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଦୁଃଖ କଷ୍ଟର କାରଣ ନିଜେ ହିଁ ଖୋଜିପାରନ୍ତି ଏବଂ ସମସ୍ତ ସମସ୍ୟାର ସମାଧାନ କରିଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଲୋକମାନଙ୍କ ପାଇଁ ଯେତେ ଭଲ କାମ କଲେ ମଧ୍ୟ ଲୋକମାନେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ନିନ୍ଦା କରିଥାନ୍ତି, କାରଣ ଏହି ରାଶି ବ୍ୟକ୍ତିମାନଙ୍କୁ ସହଜରେ କେହି ବୁଝିପାରିନଥାନ୍ତି। ଏମାନେ ଯେଉଁ କର୍ମ କରିଥାନ୍ତି, ସବୁ କର୍ମ କରିବା ପରେ ନିନ୍ଦା ଅପମାନ ସହିଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର 27ରୁ 28 ବର୍ଷ ଭିତରେ ସେମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ, ଆପଣଙ୍କ ଜୀବନରେ ଯଦି ଏପର୍ଯ୍ୟନ୍ତ ସଫଳତା ଆସିନି, ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ସଫଳତା ମିଳିବ। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ସଫଳତା ପାଇଥାନ୍ତି ଏବଂ ବହୁତ ଭଲରେ ରହିଥାନ୍ତି। କଷ୍ଟ ଦୁଃଖ ନିଶ୍ଚିନ୍ତ ପାଇଥାନ୍ତି, କିନ୍ତୁ ଭଲ ସମୟ ଆସିଥାଏ, ଖୁବ୍ ଶୀଘ୍ର ଉନ୍ନତି କରିଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମେଷ, ବୃଷ, ଧନୁ ରାଶି ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଏହି ରାଶି ବ୍ୟକ୍ତିମାନଙ୍କ ସାହାଯ୍ୟରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଭଲ ଭବିଷ୍ୟତ ମିଳିବ, ଭଲ ଜବ୍ ମଧ୍ୟ ମିଳିବ। ଏହି 2025 ଏବଂ 26 ସୁଦ୍ଧା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ଭବିଷ୍ୟତ ଏମାନଙ୍କର ଉଜ୍ଜଳମୟ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ଛୋଟ ଛୋଟ କଥାକୁ ଚିନ୍ତା କରି କଷ୍ଟ ପାଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଥରେ କାହାଠାରୁ ଧୋକା ପାଇଥିଲେ ଆଉ କାହାକୁ ବିଶ୍ୱାସ କରିନଥାନ୍ତି। ଏମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଦାସର୍ବଦା ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୋଇଥାଏ। ଏହି ଝଗଡ଼ା ବେଳେବେଳେ ଭୟଙ୍କର ଝଗଡ଼ାରେ ମଧ୍ୟ ପରିଣତ ହୋଇଥାଏ। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ, ଆପଣଙ୍କର ରାଶିର ପ୍ରଭୁ ଶନିଦେବଙ୍କର ଦୃଷ୍ଟି ସଦାସର୍ବଦା ରହିଥିବାରୁ ଆପଣଙ୍କ ଜୀବନ ସଂଘର୍ଷରେ କଟିଥାଏ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଆପଣ ଯେମିତି କର୍ମ କରିବେ, ସେମିତି ଆପଣଙ୍କର ଭବିଷ୍ୟ ଗଢ଼ିବ। ଆପଣଙ୍କର ଶନିଦେବଙ୍କର ଶୁଭାଶୁଭ ଫଳ ପାଇବାକୁ ହେଲେ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ଜପ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ମିଳିବ। କୁମ୍ଭ ରାଶି ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଜପ କରନ୍ତୁ, ଆପଣଙ୍କ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଏହି 2025ରୁ 26 ମଧ୍ୟରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ବହୁତ ସାରା ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ, ହର ହର ମହାଦେବ ଲେଖିଦିଅନ୍ତୁ। ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ହର ହର ମହାଦେବ, ଓମ୍ ନମଃ ଶିବାୟ, ଜୟ ଶନିଦେବ।